ଦିନ ହେଲା ମୋ ପୁଅ ଉପରୁ ସ୍ୱର୍ଗକୁ ଗଲେଣି। ସେ ଜଣେ କ୍ଲାସ୍ ୱାନ୍ ଅଫିସର ଥିଲେ ଜଙ୍ଗଲ ବିଭାଗରେ। ସେ ଯେଉଁ 12 ତାରିଖ ଦିନ ଘଟଣା ଘଟିଲା ସେଇ 12 ତାରିଖ ତାର ଟ୍ରାନ୍ସଫର୍ ହେଉଛି, ସେଇ 12 ତାରିଖ ତାକୁ ମାରୁଛନ୍ତି, ସେଇ 12 ତାରିଖ ରକ୍ତ ଚନ୍ଦନ ଗାଡ଼ି ସିଜ୍ କରାହେଇଥିଲା। ସେ DFO କ'ଣ ପାଇଁ ସେଠି ଯାଇକି ମୃତ୍ୟୁକୁ ଜଣେ 55 ହେବାକୁ ପଡ଼ିଯାଇଛି, ସେମାନେ ମମତାରାଣୀ ପଣ୍ଡା DFO କ'ଣ ପାଇଁ ସେ ମେଡ଼ିକାଲ ଥିଲେ, ସେ ଡାକ୍ତର କ'ଣ ଜଣେ ଭାଗ ପଡ଼ିଯାଇଛି, ତାଙ୍କର ଚିକିତ୍ସା କରିବା ଦରକାର ନା ତାକୁ ମୃତ୍ୟୁକାଳୀନ ଜବାନବନ୍ଦୀ ନେବେ, ଆମକୁ କ'ଣ ପାଇଁ ଜଙ୍ଗଲ ବିଭାଗକୁ ଏମାନେ କହିଲେନି। ଆଉ ସେଦିନ ବି ଜିଲ୍ଲାପାଳ ଉପସ୍ଥିତ ଥିଲେ, ସେ କ'ଣ ପାଇଁ ଏ ବିଷୟରେ ବୁଝିଲେନି କି ମେଡ଼ିକାଲର ଟ୍ରିଟମେଣ୍ଟ ତାଙ୍କ ପାଇଁ ବ୍ୟବସ୍ଥା କରିଥିଲେ ବେଡ଼ ପାରଳାଖେମୁଣ୍ଡି ମେଡ଼ିକାଲର 9ଟାରୁ 12:30 3 ଘଣ୍ଟା ରଖାହେଲା, ଏଠି କିଛି ନାହିଁ, ଅକ୍ସିଜେନ୍ ନାହିଁ, କିଛି ନାହିଁ, ଖାଲି ଅଟକେଇକି ରଖିଲେ। ଆଉ ମମତା ରାଣୀ ପଣ୍ଡା ସେଇ ଅଧଘଣ୍ଟେ ପାରଳାଖେମୁଣ୍ଡିରେ ଆମ୍ବୁଲାନ୍ସ ଅଟକେଇଥିଲା, ବ୍ରହ୍ମପୁର ଅଧଘଣ୍ଟେ ରଖିଥିଲା, ତାକୁ କିଏ ଅଧିକାର ଦେଲା, ସେ ଆମ୍ବୁଲାନ୍ସ କ'ଣ ପାଇଁ ଅଟକେଇଥିଲା। ସେ ତ ଆଗ ଦିନ ଯେତେବେଳେ SP କହିଲେ ତାଙ୍କୁ ଆମେ ଅଫିସିଆଲି ଅର୍ଡ଼ର ନାହିଁ, ସେ 20 କିଲୋମିଟର ଦୂରରୁ ଆସିଥିଲା, ଫେର୍ କହିଲା ମୋ ତାର ଝିଅର ମା' ତାକୁ କହିଥିଲା, ଫେର୍ ସେଦିନ କ୍ରାଇମବ୍ରାଞ୍ଚ ଆଗରେ କହୁଛି SDPO ପଠେଇଥିଲେ। SDPO କ'ଣ ଆଉ ପାରଳାଖେମୁଣ୍ଡିରେ ଲୋକ ଅଫିସର ନାହାନ୍ତି, ସେଇ ମମତା ରାଣୀ ପଣ୍ଡା କିଟିଆ ଅଛି, ସେଇ ମମତା ରାଣୀ ପଣ୍ଡା ଆମ୍ବୁଲାନ୍ସକୁ 1 ଘଣ୍ଟା ଅଟକେଇଥିବା ସେଇ ଗ୍ରାଉଣ୍ଡରେ ତାକୁ ସସ୍ପେଣ୍ଡ କରାଯାଉ, ସେ ଜଣେ ନା 95 ଭାଗ ପୋଡ଼ିଯାଇଛି, ତାକୁ ଚିକିତ୍ସା ଦରକାର ନା ସେଠି ଆମ୍ବୁଲାନ୍ସ ରଖିକି ମୋ ପୁଅ ଘରୁ ତା'ର ମୋବାଇଲ, ତା'ର ମନି ପର୍ସ, ତା'ର ATM କାର୍ଡ଼, ତା'ର ଟଙ୍କା, ତା'ର ଗହଣା, ଲୁଗାପଟା, ବିଦ୍ୟାଭାରତୀ, ସିଏ 2 ଜଣ ନେଇଛନ୍ତି। ଆମ୍ବୁଲାନ୍ସ ଯେତେବେଳେ ପାରଳାଖେମୁଣ୍ଡିରୁ ଗଲା ସେ ଗାଡ଼ିରେ ବିଦ୍ୟାଭାରତୀ ନଥିଲା, ହଁ ମେଡ଼ିକାଲରେ ଯେଉଁ ଆମ୍ବୁଲାନ୍ସ ଗଲା ସେ ମେଡ଼ିକାଲରେ ସେ ଅକ୍ସିଜେନ୍ ତା ଝିଅର ଲଗା ହେଇନଥିଲା, ବେଡ଼ ପଡ଼ିନଥିଲା, କିଛି ଟ୍ରିଟମେଣ୍ଟ ହେଇନି, ସେଇ ମେଡ଼ିକାଲରେ ଏମାନେ ସବୁ ଥିଲେ, ତା ଜୀବକ କଟା ହେଇଛି, ଅଣ୍ଡକୋଷ କଟା ହେଇଥିଲା, DFO ଥିଲେ, ମମତା ରାଣୀ ପଣ୍ଡା ଥିଲା, ଜିଲ୍ଲାପାଳ ଥିଲେ, ତହସିଲଦାର ଥିଲେ, ଡାକ୍ତର ଥିଲେ, ଏମାନେ ସବୁ ଏଠି କ'ଣ କରୁଥିଲେ? ସେ ଡାକ୍ତର ମନା କରୁଛନ୍ତି, ଯେତେବେଳେ କାଠଗଡ଼ାକୁ ଟଣାଯିବ ସେ ଡାକ୍ତର ବାହାରିବେ ସେତେବେଳେ।